सो मच वेलकम बैक टू द चैनल। आज हूँ पवित्र पणा संक्रांति आम ओडिया मान नववर्ष आमर बो आज बहुत किछ करछन संक्रांति पाई बो आज पूरा सकाळ भजा बनई डाली बनई आंबिल बनई आमर ब्रह्मपुरी स्टाइल रे अरुआ भात होई ठाकुर को खाया दे सारा पर आम मैंने सब बो को कही छुओ ना छुनी छुनी आड़ा ए देख तो केड़े सुंदर कदमी पत्र सब बाढ़ाई देख आमर आज संक्रांति रे ठाकुर घर देख हिश ठाकुर को पूरा सजे कि फूल लगे कि बो पूरा रेडी कर चिल्लाउ कहीं गला पहला देख ये पणा भी रेडी जा सबकि रेडी सबकि पूजापूजी हो जाए टाइम एबी एगारटा ना मुहूर्त करी हेटा हो सारा कि पूजा हो सारा आम छुई पार ए खाई पी पेट बुलूचु ना से जिनपत छुन पूजापूजी कहला ये फलमूल भी आसीगला एमती बो ठिया हो तुम गोटे बो के बढ़िया सुंदर भाव रेडी पूजा कर चलो आम देखी जा बो सहित चलो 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 बो जो गीत गाओ ठाकुर कौन गीत गाओ अच्छा नमस्ते नमस्ते माघ विष्णु घरणी माइंड भोक उपास करा बाजिगला हाउ जल्दी कर दिवस बाड़ीद खाईद बाल भोग मैंने गणेश ठाकुर को दिया जाए ना बो मैंने दिन प्रथम भोग बो उड़ी डेमु मोर हो टे स्लो हो जा मोर मान राहा रोनी हेल्ले मुदेज ना आउ थे देख मु पकाच ठकी जा भल हूलु पकाच सतरे पकाच ए मो सान नंद गोटे मुंडिया मारिदेला एबे मु गोटे मुंडिया मारिदेवी झुणा हाँ बहु एबे गोटे मुंडिया मारिदेला आज संक्रांति ना बढ़िया राष्ट्र को चूड़ा घसा जो हा चूड़ा घसा पाक्त हे जो मनुष्य अरे ये रे बाबा हरि कर दे हां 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 आउ दे ये पकाबो आउ गोटे कर्पूर पकाई दे तो ये आम चल नुआ बर्ष भंजा पिला शोजन देख बोर मुंडा टीण हो सारा भोक प्रबल हलिस् पीब एठी आमर कौन पणा पड़गला फूल पड़गला सब एरुंडी बंधर पाण फूल पका हो देख बहुत सब पके पका दे मिल दिहब बीपी मेडिसिन घर लोक समस्त हाँ घरे भी टिके पकईदे कौन अरुआ चाउल हाँ हाँ शाड़ हाँ शाड़ तो ये टिके पकईदे आउ चौरा मूल टे पकईदे एवे सूर्य को टिके देदेले आउ तुलसी को टिके देदेले आउ सरीगला आउ एमिति किछि संक्रांति आरंभ हला बेले हमको लागिला एबे 11टा हे सल्ला पोरे एबे बहु 33 कोटि देवतांक पई एकाबेले भोग काढी देले हमबिलो बडी होला एबे डालमा बडी होला एबे पडिला डाली सेतले तरकारी पडिला पूजा समस्त खाइबा टेंशन डा
ଆଜି ପଣା ପିଇବା ପରା ପଣା ପିଇବା ଏବେ ପଡ଼ିଗଲା ପଣା ଏବେ ପଣା ପଡ଼ିଗଲା ସବୁଥିରେ ଆଉ ତାପରେ ଟିକେ ଟିକେ ଫୁଲ ପଡ଼ିଯିବ ତାପରେ ତୁଳସୀ ପତ୍ର ପଡ଼ିଯିବ ଆଜି ସଂକ୍ରାନ୍ତିରେ ବୋଉ କହିଲେ କ'ଣ ତୁଳସୀ ପତ୍ର ତୋଳା ହବନି ତେଣୁ ଟିକେ ଝାଡ଼ି ଦିଆ ହବ ଆଉ ଯାହା ତଳ ପତ୍ର ପଡ଼ିବ ତାକୁ ଆମେ ନେଇକିନି ଦେଇଦେବୁ କେତେ କଥା ଅଛି ନାଇଁ ଆମେ ହିଁ କିଛି ଜାଣିନୁ ଖାଲି ବେଲପଣା ବନେଇ ଖାଇଦେଉଛୁ ଆଜି ପୁଣି ପଣା ବନେଇବେ ବୋଉ ପଣା ବନେଇଲେ ପୁଣି ଆଉ ଗୋଟେ ଆମେ ଦେଖେଇବୁ ଏବେ ପାଣି ଦିଆଗଲା ଏବେ ଦିଆଗଲା ତଳେ ଯେମିତି ଚଳୁ ଦିଆଗଲା ଚଣ୍ଡଭୋଗ ସରି ଚଣ୍ଡଭୋଗ ତ ଏବେ ଦିଆଗଲା ତଳେ ଚଣ୍ଡଭୋଗ ତିନିଟା ତାଳି ମୁଣ୍ଡିଆ ଦେଖିଥିବା ଦରକାର ଚାହା ପିଇଲେ ପିଅ ପାଣି ପିଇଲେ ପିଅ ସ୍ପ୍ରାଇଟ୍ ପିଇଲେ ପିଅ ଚାଲ ଆମର କ'ଣ ଅଛି ଆମେ ତ ସବୁ ଖାଇ ପିଇକି ବୁଲୁଛୁ ନା ତ ବୋଉଙ୍କ ପୂଜା ସରିଲା ହଁ ଦଉଛୁ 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 ମୁଣ୍ଡରୁ ଗୋଡ ଯାଏ ଥଣ୍ଡା ହେଇଯିବ ବାବା ତମେ ଶାଳଗ୍ରାମ ପୂଜା କରିବନି କି ବାବା ଗୋଟେ ହିସାବ ପତ୍ରରେ ଲାଗିଛନ୍ତି ଇଏ କ'ଣ ପିଉଛୁ ମାମା କ'ଣ ପିଉଛୁ ହଁ ମତେ ଟିକେ ମୁଁ ଟିକେ ପିଇବି ଆମେ ମାନେ ଘରର ରୋଷେଇ କିଛି ବି କରୁନୁ ସବୁ ବୋଉ କରୁଛନ୍ତି ଆମ ଭାଗରେ ପଡ଼ିଛି କେବଳ ଆଳୁ ଭଜା କରିବା ପାଇଁ ବୋଉ ଭୋଗ ଆହୁରି ନେଉଛନ୍ତି କାହାକୁ ଦେବେ ବୋଉ ଭୋଗ ଏଇଟା ଶାଳଗ୍ରାମ ପୂଜା ଶାଳଗ୍ରାମ ପୂଜା ସ୍ତ୍ରୀ ଲୋକମାନେ କରନ୍ତିନି ଓନ୍ଲି ପୁରୁଷ ଲୋକମାନେ କରନ୍ତି ହଁ ନା ବାବୁ ଆଉ ଯେତେବେଳେ ମନପୋଜ ହେଇଯାଏ ସେତେବେଳେ ସ୍ତ୍ରୀ ଲୋକମାନେ କରନ୍ତି ମୁଁ ବି ବାହାଘର ହବା ପରେ ହିଁ ଜାଣିଲି ଯେ ଶାଳଗ୍ରାମ ପୂଜା ବି ହୁଏ ବୋଲି ମୁଁ ଜାଣିନଥିଲି ଟୋଟାଲି ତାପରେ ପରେ ଜାଣିଲି ଯେ କେବଳ ବ୍ରାହ୍ମଣ ମାନେ ଶାଳଗ୍ରାମ ପୂଜା କରନ୍ତି ବା କେମିତି ଶାଳଗ୍ରାମ ପୂଜା କରୁଛନ୍ତି ସେଇଟା ବି ଦେଖେଇବୁ ହଁ ଆମ ଘରର 33 କୋଟି ଦେବତାଙ୍କୁ ଯାହା ବାଢ଼ା ହେଇଥିଲା ସବୁ ମୋ ଦିଅର ଖାଇଦେଲେ ତମ ମୁହଁଟା ଦେଖ ଏଇ ଦେଖ 33 କୋଟି ଦେବତା ଆମ ଘରର ସଂକ୍ରାନ୍ତି ଦିନରେ ସବୁଠୁ ବଡ଼ ବ୍ରାହ୍ମଣୀ ଯିଏ ସେ ଏବେ ଦିନ 12ଟାରେ ଗାଧୁଛନ୍ତି କେତେଟା ପ୍ୟାକେଟ ଲସି ଆସିଛି ବାବୁ ମୋ ପାଇଁ ଏକ୍ସଟ୍ରା ଗୋଟେ ଆମ ଝିଅ ଗୋଟେ ନବ ଆଉ ଲସି ପିଇବୁ କି ନେବେ ପିଉନ ହଉ ପଣା ପଣା ତ ଆସିବ ଆଉ ତ ଗ୍ଲାସ୍ ଏବେ ରେଡି ଟୋଟାଲି ପିଇବା ପାଇଁ ବାବୁ ନବେ ଉଠେ ବିଲେଇ ପଳେଇ ଆସିଛି ଲସି ଖାଇବା ପାଇଁ ତା ମା ସହିତ ହଁ ବଡ଼ ପିଲା ଏବେ ପିଆ ଚାଲିଛି ପିଲୋ ମା ପିଇଦେ ବାପ ମା ଦହି ପିଇବୁ ଦହି ଦେ ପି ଲସି ପି ଯା ବୋଉ ଆମ ପାଇଁ ବନଉଛନ୍ତି ପଣା ଆମର ଅଧା ପଣା ପଳେଇ ଆସିଛି ବୋଉ ରୁହ ଟିକେ କହିଦିଏ ଫାଇନାଲି ବୋଉ ଆମର ବନଉଛନ୍ତି ଆମର ଅଧା ପଣା ଆସିଛି ମନ୍ଦିରରୁ ଆଉ ଅଧା ପଣା ଘରେ ବନା ହବ କେହି ପଣା ପିଇବେନି ଖାଲି ମୁଁ ଏକୁଟିଆ ପିଇବି ସମସ୍ତେ ଲସି ପିଇ ଦେଇଛନ୍ତି ପେଟ ଫୁଲ ନାଇଁ ମୋର ପିଇଛି ଯେ ଆଜି ପଣା ପୁଣି ପିଇକି ତାପରେ ପଳେଇବୁ ତ ଆଉ ତ କେହି ପିଇବେନି ଏ ତମେ ପିଇବ ପଣା ପିଇବ ତମେ ତମ ଭାଇ ପିଇବେ ଭାଇମାନେ ପିଇବେ ତମର ନାଇଁ ନା କୁହ ନା ବୋଉ ଆମର ନଡ଼ିଆ କରିବା ଦେଖ ପୁରା ସାପ ଭଳିଆ ଦେଖାହଉଛି ବୋଉ କେଡ଼େ ଗୋଟେ ପନିକି ଏଇ ପିଲାଟିକୁ ଏମିତିଆ କରୋନା ଦରକାର ତ ଗ୍ରାଇଣ୍ଡରରେ ତମେ ନେଇଛୁ ପୁଣି ତମକୁ କରୋନା ଦରକାର ଭ୍ୟାକ୍ସିନ୍ ଦରକାର ନାହିଁ ଖାଲି କରୋନା ଦରକାର ଏ ଦେଖ ନଡ଼ିଆ କେମିତି କରାଯାଏ ଯିଏ ଶିଖିନିଅ ଶିଖିନିଅ
ନଡ଼ିଆ କରିବାର ଟ୍ରାଡିସନାଲ ୱେ। ବୋଉ ମାନଙ୍କର କିଛି ନାହିଁ ନା ରେ, କିଛି ଅଡ଼ ଲାଗୁନି। ରେଡି ହେଇଗଲା, ଫଟୋଟା ଖାଲି ଉଠାହବ ଗୋଟେ ସେଲ୍ଫି। ମୋର ବିନା ନଡ଼ିଆ ବାଲା, ମୋର ୱିଥ୍ ନଡ଼ିଆ ବାଲା, ୱିଥ୍ ନଡ଼ିଆ ଢେର ସାରା ଫୁଡ୍ସ। ଏଇ ପଣା ହବ, ମୁଁ ବାଟ ଗଣା। ଆତ୍ମା ତୃପ୍ତ ହେଇଯାଉଥିବ। ପଣାଡ଼ର ମଜା ଆଜି ଗୋଟେ ଅଲଗା ପ୍ରକାର ଅଛି, ବଢ଼ିଆ ଲାଗୁଛି। ଆମର ଆଜି ସମସ୍ତେ ଲସି ପିଇ ଦେଇଛନ୍ତି, କାହାରି ବି ପଣା ପିଇବାର ଜମା ଇଣ୍ଟରେଷ୍ଟ ନାହିଁ। ଆଉ ଯେହେତୁ ଆମେ ଆଜି ସମସ୍ତେ ଯାଉଛୁ ବି ଏଠୁ, କାହାର ପଣା ସଂକ୍ରାନ୍ତି ମନେଇବାକୁ ବି ଇଚ୍ଛା ନାହିଁ, ତ ମୁଁ ଭାବିଲି କି ମୁଁ ଟିକେ ପଣା ପିଇଦିଏ। ଆଉ ଆମ ସାର ତ ଲସି ପିଇକିନି ଲଞ୍ଚ ବି ଖାଇନାହାନ୍ତି, ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶିକି ଟିକେ ପଣା ପିଇଦେଲୁ। ବିଚରା ମିନୁ ନାହିଁ, ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି, ବିଚରା ମିନୁ। ମିନୁ କ'ଣ କ'ଣଟା ମିନୁଟା କ'ଣ ଇଏ ଡାକୁଛନ୍ତି ମିନୁଙ୍କୁ କୁକୁରୁଣୀ, ବାବୁନ ଡାକୁଛନ୍ତି ୟାଙ୍କୁ ଭିକାରୁଣୀ। ବାଟେ ବି ଲୋକ ଅଛନ୍ତି ଯୋଉମାନେ ପଣା ପିଉଛନ୍ତି। ପଣା ସଂକ୍ରାନ୍ତିରେ ଚା ପିଉଥିବା ଦାନବ ମାନେ ଚା ପିଉଛନ୍ତି, ଆମେ ସବୁ ପଣା ସଂକ୍ରାନ୍ତିରେ ପଣା ପିଉଛୁ। ଫରକ ଏଇଆ ଯେ ତମେ ଆମ କଲଚର ଭୁଲି ଯାଇଛ। ହଁ ପରଟା ଆଉ ତା ସହିତ ଆଳୁ ଭଜା ମୁଁ ପ୍ୟାକିଂ କରିଦେଇଛି, ଗଲା ବେଳକୁ ଟ୍ରେନରେ ଖାଇବୁ, କାରଣ ଟ୍ରେନରେ ବାହାର ଖାଦ୍ୟ କିଛି ଖାଇଲା ବେଳକୁ ମଜା ଆସୁନି, ତ ଖାଇଦବୁ ଆଉ। ତ ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ ଆସିକି ଷ୍ଟେସନ ପାଖରେ, ଆଉ ବହୁତ ତରବରରେ ଅଛୁ କାରଣ ଆମର ଗାଡ଼ି ମିସ୍ ହେବା ଉପରେ ଅଛି। ଏଇଟା କିଏ ଘରେ ପହଞ୍ଚି ଗଲା ସୋନୁ ମାମା, ଫାଇନାଲି ଘରେ ପହଞ୍ଚି ଗଲୁ ନାଇଁ ମାମା। ତ ବହୁତ ହଇରାଣ ହରକତରେ ଆସିକି ପହଞ୍ଚିଗଲୁ, ହଇରାଣ ହରକତ ମାନେ ଆମ ସାର ଭାରି କେରେ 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 କରିକିନି ଆମକୁ ଆଣିଲେ। ଦେଖା ହବ ଗୋଟେ ନୂଆ ବ୍ଲଗରେ, ବାଏ ବାଏ ଟାଟା, ଶୋଇବା ନିଦ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ।